ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଆମର ଶ୍ରାଦ୍ଧ। ସକାଳୁ ଗାଧୋଇ ମୁଁ ରେଡ଼ି ହୋଇ ଚାଲିଥିଲି ଆମ ଠାକୁର ଘରକୁ ପୂଜା କରିବା ପାଇଁ। ଏଠି ସବୁ ପ୍ରଥମେ ରେଡ଼ି କରିଦେଇଥିଲି। ତାପରେ ଆଣିଥିବା ହାଣ୍ଡିରେ ସିନ୍ଦୁର ଚନ୍ଦନ ଦେଇ ମୁଁ ନେଇକରି ଆମର ଘରିଷ୍ଠ ପାଖରେ ଥୋଇଥିଲି। ପ୍ରଥମେ ମୁଁ ବନ୍ଦେଇଥିଲି ହାଣ୍ଡି, ତାପରେ ମୋର ଯା ହାଣ୍ଡି ବନ୍ଦେଇଥିଲା। ତାପରେ ମୁଁ ଚାଲିଲି ସେଇ ହାଣ୍ଡିକୁ ଧରି ଭଲ ଭାବରେ ଧୋଇ ସେଥିରେ କ୍ଷୀରି ବସେଇବି ବୋଲି। କ୍ଷୀରି ତ ଏ ସାଇଡ଼୍ ବସିଥିଲା। ତାପରେ ଫୁଲକୋବି ଆଳୁ ଭଜା କରିଥିଲି, ଦହି ବାଇଗଣ ରେଡ଼ି କରିଦେଇଥିଲି, ଚଣା ପକେଇକି ଘାଣ୍ଟ ବନେଇଥିଲି। ଘାଣ୍ଟ ନହେଲେ ତ ଶ୍ରାଦ୍ଧ ଚଳେନି। ତାପରେ ଆମର ଏଇ କ୍ଷୀରି ହେଇଯାଇଥିଲା। କ୍ଷୀରିର କଲର୍ ବଢ଼ିଆ ଥିଲା, କ୍ଷୀରି ବି ଟେଷ୍ଟ ମଧ୍ୟ ଥିଲା। କ୍ଷୀରି ବନେଇବା ସରିଲା। ଏଠି ହେଇଥିଲା ଆମର ଭାତ, ଭଜା, ତରକାରୀ, ଦହି ବାଇଗଣ, ଆଉ ଗୋଟେ ଜିନିଷ ହେଉଛି ପିଠଉ ଭଜା। ପିଠଉ ଭଜା ଏ ସବୁ ପ୍ରକାର ପରିବା ମିଶାଇ ବନେଇଥିଲି। ତାପରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଶ୍ରାଦ୍ଧରେ ମିଶିକି ଖାଇବାର ମଜା ଅଲଗା, ଆଉ କେଉଁଦିନ ଏଇ ସୁଯୋଗଟା ମିଳେ ନାହିଁ। ଶ୍ରାଦ୍ଧ ସବୁ ଖାଇକି ଗଲେ, କାମ ସରିଲା। ଏବେ ମୁଁ ଯାଉଛି ରେଷ୍ଟ ନେବି। ରହିଲି ସାଙ୍ଗମାନେ, ବାଏ ବାଏ।